କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ରାଜ୍ୟ ରାଜକୋଷକୁ କୋଟି କୋଟି ଟଙ୍କା ପ୍ରଦାନ କରିବା ସହିତ ଓଡ଼ିଶାର ଅର୍ଥନୈତିକ ମାନଦଣ୍ଡକୁ ସବୁ ସମୟରେ ସୁଦୃଢ଼ କରିଆସିଛି। ହେଲେ ପ୍ରଶାସନିକ କର୍ମଚାରୀ ତଥା ସ୍ଥାନୀୟ ପୌରପାଳିକାର ଆନ୍ତରିକତା ଅଭାବରୁ ଯୋଡ଼ା ସହର ବର୍ଷ ବର୍ଷ ଧରି ଅବହେଳିତ ହୋଇଆସିଛି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ବସ୍ଷ୍ଟାଣ୍ଡରେ। ବହୁ ଦିନରୁ ଯୋଡ଼ା ବସ୍ଷ୍ଟାଣ୍ଡରେ ଏକ ଯାତ୍ରୀ ବିଶ୍ରାମକାର ନିର୍ମାଣ ନିମନ୍ତେ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାବତ୍ ତାହା ହୋଇପାରିନାହିଁ। ଯୋଡ଼ା ବସ୍ଷ୍ଟାଣ୍ଡ ଏକ ସଂକୀର୍ଣ୍ଣ ସ୍ଥାନରେ ଥିବାରୁ ଏହାକୁ କୁମାର ଯୋଡ଼ାକୁ ସ୍ଥାନାନ୍ତର କରିବା ନିମନ୍ତେ ପୌରପାଳିକା ପକ୍ଷରୁ ଦୀର୍ଘଦିନ ହେବ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ମଧ୍ୟ ପୌରପାଳିକାର ଆନ୍ତରିକତା ଅଭାବରୁ ତାହା ନିର୍ମାଣ ହୋଇପାରୁନାହିଁ। ପାରଦ 40 ଡିଗ୍ରୀ ଉପରେ ଥିବାରୁ ଏବେ ସାରା ଓଡ଼ିଶା ଗ୍ରୀଷ୍ମ ପ୍ରବାହରେ ଜନଜୀବନ ହନ୍ତସନ୍ତ ହେଉଥିବା ବେଳେ ଏଥିରୁ ଯୋଡ଼ା ସହର ବାଦ୍ ପଡ଼ିନାହିଁ। ଏହି ସମୟରେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ବସ୍କୁ ଅପେକ୍ଷା କରୁଥିବା ଯାତ୍ରୀମାନେ ନିର୍ଦ୍ଧୁମ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ରହୁଛନ୍ତି, ଯାହାଫଳରେ କୌଣସି ମୁହୂର୍ତ୍ତରେ ଯାତ୍ରୀମାନେ ଅଂଶୁଘାତର ଶିକାର ହେବାକୁ ଏଡ଼ାଇ ଦିଆଯାଇପାରେ ନାହିଁ। ଏଥିସହିତ ପରିବା ବିକାଳୀଙ୍କ ନିମନ୍ତେ ଡେଲି ମାର୍କେଟ୍ ବା ଭେଣ୍ଡିଙ୍ଗ ଜୋନ୍ର ସୁବିଧା ନଥିବାରୁ ବେପାରୀମାନେ ରାସ୍ତାକଡ଼ରେ ପ୍ରଚଣ୍ଡ ଖରାରେ ବସି ପରିବା ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଏପରିସ୍ଥଳେ ପୌରପାଳିକା ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବା ଦୁର୍ଭାଗ୍ୟର ବିଷୟ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଦିଗରେ ପୌରପାଳିକା ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।